ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ନାମ ଷ୍ଟ୍ରଗଲର ହ୍ୟୁମାନ୍। ଆଜିର ଭିଡ଼ିଓଟି ହେଉଛି ଗୋଟିଏ ଡ୍ୟାମ୍ ବାବଦରେ, ଯାହାକି ଜାଣିବା ସେ ଡ୍ୟାମ୍ରେ କ'ଣ ହେଉଛି ଆଉ ତା'ର ଉପକାରିତା କ'ଣ, ସେଥିରେ କେତେ ଲୋକ ଉପକୃତ ହେଉଛନ୍ତି ଆଉ ସେ ଡ୍ୟାମ୍ର ନାମ କ'ଣ। ଓକେ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏସବୁ ବାଲି ବସ୍ତା କରିକି ନେଇକି, ସେ ବନ୍ଧର ବାଲି ବସ୍ତା, ବାଲି ପୂରେଇକି, ନଈରୁ ବାଲି ଉଠେଇକି, ବାଲି ବସ୍ତା କରିକି, ତାକୁ ସିଲେଇ କରିକି ନେଇକି ସେଠି ଦେଉଛନ୍ତି ସବୁ ଜମିର ପାଣି ମଡ଼ିବା ପାଇଁ। ବର୍ତ୍ତମାନ ପାଣି ସର୍ଟେଜ୍, ଧାନ ବାହାରି ପାରୁନି ପାଣି ଯୋଗୁଁ। ବର୍ଷା ନାହିଁ। ଲୋକ ଅପେକ୍ଷା କରିଥିଲେ ଯେଉଁ ସାଇକ୍ଲୋନ୍ଟା ଥିଲା, ସେଥିରେ କିଛି ବର୍ଷା ହେଇଥାନ୍ତା। ଆଉ ସାଇକ୍ଲୋନ୍ ବର୍ତ୍ତମାନ ଓଡ଼ିଶାରୁ ହଟିଗଲା, ସେଥିପାଇଁ ବର୍ଷା ନାହିଁ। ଆଉ ଲୋକ ବାଧ୍ୟ ହେଇକି ବର୍ତ୍ତମାନ ଆସିକି, ବର୍ଷା ପାଇଁ ବର୍ଷା ହେଲା ନାହିଁ, ଆସିକି ବାଲି ବସ୍ତା କରିକି। ଏ ବନ୍ଧର ତାର କବାଟ ସବୁ ନାହିଁ, ନଷ୍ଟ ହେଇଯାଇଛି, ଚୋରି ହେଇଯାଇଛି କିଛି। ତାର ପ୍ରତି ଗ୍ରାମବାସୀମାନେ ବାଲି ବସ୍ତା ତିଆରି କରିକି ସବୁ ପକାଉଛନ୍ତି, ପାଣି ଉଠିଲେ ଚାଷ ହେବ। ସେ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଡ୍ୟାମ୍ ପାଖରେ ଦେଖନ୍ତୁ କେତେ ଲୋକ କାମ କରୁଛନ୍ତି, ବାଲି ପୁରଉଛନ୍ତି, ବାଲି ଜୁରାରେ ପୁରେଇକି ତାକୁ ନେଇକି ବନ୍ଧ ବାନ୍ଧିବେ। ଆଉ ଏ ଡ୍ୟାମ୍ରେ 7000ରୁ ଅଧିକ ହେକ୍ଟର ଜମି ଚାଷ ପାଣି ମାଡ଼େ। ବର୍ତ୍ତମାନ ସେଠୁ ଯାଇକି ମୁଁ ଏହାର ସ୍ୟାଟେଲାଇଟ୍ ଯେଉଁ ଇଏ ନେଇ ଗୋଟେ ଫଟୋ ନେଇଥିଲି। ଏଇଠି ପାଖାପାଖି 10 ହେକ୍ଟର, 10ଟା ମୌଜାରୁ ଅଧିକ ଲୋକ ଏଠି ପାଣି ନେଉଛନ୍ତି। ପାଖାପାଖି 7000 ହେକ୍ଟରରୁ ଅଧିକ ବରଂ ହେବ, କିନ୍ତୁ କମ୍ ହେବନି। କେମିତି ଲୋକ ଚଳୁଛନ୍ତି ଏଇ ପାଣିରେ। ଆଉ ବର୍ତ୍ତମାନ 20 ବର୍ଷର ଶାସନ ହେଲା ପରେ ବି ଗୋଟେ ସରକାର, ଲୋକମାନେ ଏଇଭଳିଆ ଚାଷ ପାଇଁ କେବଳ ନିଜ ମଥାରେ ଚାଷ କରୁଛନ୍ତି। ସେଥିରେ ନିଜ ମଥାରେ ବାଲି ବୁରା ବୋହିକି ଆଜି ଡ୍ୟାମ୍ର ସୁରକ୍ଷା କରୁଛନ୍ତି ଆଉ ପାଣି ମଡ଼ଉଛନ୍ତି ଜମିର କ୍ଷେତ ପାଇଁ। ଚାଲନ୍ତୁ ବୁଝିବା ଏଠିକାର ଲୋକଙ୍କର, ଯେଉଁମାନେ ସଫର ହେଇଛନ୍ତି, କ'ଣ ପାଇଁ କ'ଣ ଚାହୁଁଛନ୍ତି ସେଠି, ତାଙ୍କର ଅଭିପ୍ରାୟ କ'ଣ ରହିଛି, ତାଙ୍କର ଇଚ୍ଛା କ'ଣ ଆଉ ପ୍ରଶାସନ ପାଖରୁ କ'ଣ ଦାବି ରଖୁଛନ୍ତି, ତାହା ଦେଖିବା ଆଉ ଜାଣିବା। ପାଣିର ସୁବନ୍ଦୋବସ୍ତ କରି ଏହାକୁ ନେବା ପାଇଁ ଚାହୁଁଛନ୍ତି। ଦେଖାଯାଉ କ'ଣ ଚାଲିଛି ଆଉ କ'ଣ ହେଇପାରିବ ଆଗକୁ। ଏ ଡ୍ୟାମ୍ଟି ହେଉଛି ହଡ଼ାପଦା ଡ୍ୟାମ୍, ଯାହା ଗାଉଁଲି ଭାଷାରେ ଆମର କୁହାଯାଏ ଏହାକୁ ମୁହଁବନ୍ଧ, ଯେଉଁଟାକି ବାଉଁଶ ନାଳର ଗୋଟିଏ ଶାଖା। ହଁ ମଉସା, ଆପଣ ଆଜି ଏଠି ଏତେ ଗ୍ୟାଦରିଂ ହେଇଛନ୍ତି, କ'ଣ ହେଇଛି କି? କାମ କ'ଣ ଚାଲିଛି ଏଠି? ପାଣି ବିଲ ଶୁଖିଛି, ପାଣି ହଉ ବୋଲି କହିକି ଯେତେବେଳେ ପାଣି ନ ହେଲା, ବାଧ୍ୟ ହେଇକି ଚାଷ ଜମିକୁ ଆଉ ମାରିଦେବା ନା, ତେଣୁ ଯାଇକି ଆମେ ବନ୍ଦ କରୁଛେ, ବନ୍ଦ କରିକି ପାଣି ଉଠଉଛେ। ଆଉ ଏଠି କେତେ ଏକର ଜମି ମାଡୁଛି ଏଠି? ଇଏ ପ୍ରାୟ 500 କି 700 ଏକର ହେକ୍ଟର ଜମି ଆମେ ପାଣି ମଡ଼ିବା ପାଇଁ ଆଶା କରୁଛୁ। 500-700 ହେକ୍ଟର। କେତେ ମୌଜାର ଏଠି ଲୋକ ଇଏ କରୁଛନ୍ତି? ପ୍ରାୟ 8-10 ଗାଁ ଏଠି ସମସ୍ତେ ନିର୍ଭର। ନା 8-10 ଗାଁ ନା 8-10 ମୌଜା? ମୌଜା, ମୌଜା। ଆଉ ଏଠୁ କ'ଣ ଆଜି କ'ଣ କରୁଛନ୍ତି କ'ଣ? ଏମିତି 50,000 ଏକର ଜମି ମାଡ଼ିବ, 50,000 ଏକର। ଏଠି ଆମେ ତାଟରା କରିକି ପାଣି ଉଠେଇବା ପାଇଁ ଚେଷ୍ଟା କରୁଛୁ। ବନ୍ଧ ବାଲି ବସ୍ତା ଦେଇକି ବନ୍ଦ କରାହଉଛି। ଆଉ ଏ ବନ୍ଧ ନାଁ କ'ଣ? ମୁହଁ ବନ୍ଧ। ହଳାପଦା, ହଳାପଦା ବନ୍ଧ। ମୁହଁ ବନ୍ଧ। ତିରୁପତି ଯାଇ। ଆଉ ସରକାର କିଛି ଆଗ ପଦକ୍ଷେପ କିଛି ନେଇଛନ୍ତି ନା ନାହିଁ? ଆଜି ଯେ ଆପଣମାନେ ଏତେ ହଇରାଣ ହେଉଛନ୍ତି ପାଖାପାଖି। କବାଟ ଦେଇଥିଲେ ଯେ ସେ କବାଟ ସବୁ ରିଜେକ୍ଟ ହେଇଗଲାଣି। ସବୁ କବାଟ ତାର କ'ଣ କିନା କି କାର୍ଡ ଚାଲିଗଲାଣି। ସରକାର କହୁଛନ୍ତି ଯେ ହେଇ କାମ ହବ, 12 ଲକ୍ଷ ଟଙ୍କା। କେବେ ହବ ଆମେ ଜାଣିପାରୁନାହିଁ। ହଉ, ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? ଆମର ତୁରନ୍ତ ବନ୍ଧ ହେବା ଦରକାର, ସ୍ଥାୟୀ ବନ୍ଧ।